ये देखी रे हत्ता मार लांजटा जाबी बाड़ी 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 रे तळ कर नारी के माथुर मागे देखो जोर चापिबुनी ନାଇଁ ନାଇଁ ଏ ଶିଖିବା ପାଇଁ ବିଷ ଛାଲା ଦେ ଚାପିବୁନି ବା ଜୋରେ ମରିଯିବ ନହେଲେ ସାପଟା ଏବେ ତ ହିନ୍ତି ପୁରା ନିବେ ସେ ଉଠି ପଡେ ଭାସିକିନା ଉପରକୁ ବାଲିଆ ବାଲିଆ ବାହାର କରି ରଞ୍ଜନ ବାଲିଆ ବାହାର କରିଦେ ବାଲିରେ ଝାଡ ନା ନାଇଁ ହିନ୍ତି ନାଇଁ କାଲି ତାର ବିଷ ପ୍ରବଳ ଦେଖ ଓଦା କରିଦେଇ ଯାଇ ଡେଇଁ ପଡିବ ବେ ତଳେ ଛାଡ଼ିକି ତାକୁ ରବେ ତା ତଳେ ଛାଡେ ତା ବେକରୁ ଚାପିକି ପୁରା ବବୁଲ କାଲି ଯେମିତି ଶିଖେଇଥିଲା ଡବଡ ଉଠିଲୁ ଡବାଟା ତ ବିଷ ଲାଗିନି ତା ହାତରେ ଠକି ଦେଇଯିବ ତା ଛାଡେ ତଳେ ଛାଡେ ରଞ୍ଜନ ଦେ ନାହିଁ ରେ ନା ଚୁମା ଦେଲେ দিয়ে কিস কর হাতের উড়া ରଖ পুরে পড়ে ଆମ ଏମାନେ ଆଉଛନ୍ତି ନା ଏବା ସିଏ ଆଇଲେ କିଛି ହବନି ଡବଡ ଉଠା ନାଇଁ ଏବେ ଡବାଟା ଧଅ ତୁ ରଞ୍ଜନ ହଲା ଝାଙ୍କି ଦେ ଝାଙ୍କେ ଚାପ ନାଇଁ ହେଇନି ପଶିବ ଛାଡ଼ିବୁନି ଡବା ଜମା ଛାଡ଼ିବୁନି ତଳକୁ ସାଇବ ଦେখ କ୍ୟାପ୍ ଲଗା କ୍ୟାପ୍ ଲଗା ଭାସିକିନା ଉଠେଇ ଲଗା ଲାଞ୍ଜଟା ସେ ଭିଡ଼ି ନବ ବେ ଟେକି ଦେ ନାଇଁ ରହ ଉପରକୁ ଦେ ରମଜାନ ଉପର ଦାଉ କାଢ଼ ଉପରକୁ କାଢ଼ି କେମିତି ଉପରକୁ ତାକୁ ଏମିତି କର ପଳେଇବ ନାଇଁ କି ପଳେଇ ଉପରକୁ ଆସ ଟିକେ ବାଗେଇକି ସେ ଯିବ ଉପରକୁ ଉପରକୁ କାଇଁ ଆଉଛି ଯିବ ଆଇବ ଗୁଡେ ହେଇଗଲା ତଳେ दे कवर दे टेकी दे संगे ऊपर कैपटा धरी टेकी दे କଣ ଭାଇ नागोड़ा ନା ମନଟା ଏଇଟା ତାକୁ ଉଠେଇବୁ ବୁଲା भाल जन घर दे कैप दे